ନନା ରହିଲା। ଏ ଦିନା ଆଜ୍ଞା ଏ କେଦାର ଝିଅର କ'ଣ ବାହାଘର ଠିକ୍ ହେଇଥିଲା ପରା ରେ? ପୁଅ ଘର କ'ଣ ତାକୁ ଦେଖିବାକୁ ଆଇଥିଲେ? କ'ଣ ହେଲା ତାର ଘଟଣା? ଚୈତ୍ର ବୈଶାଖରେ ତ ବାହାଘର ନାହିଁ। ଭଲ ତିଥିବାର ଦେଖି କୋଉଦିନ ଗୋଟେ କରିବେ ଆଉ। ଆଚ୍ଛା ବୁଝିଲ ନନା। ହଁ ଆଉ ବଡ଼ ଝିଅଟା ବାହା ହେଇଗଲେ ଆଉ କେଦାରନାଥର ସବୁ ଦୁଃଖ ଚାଲିଯିବ। ହଁ ପରା। ଆଉ ସାନ ଝିଅ ସିଏ ତ ଘରେ ଖାଲି ପଡ଼ିକି ରହିଲା। ଆଉ ତୁମେ ତ ଜାଣିଛ ସିଏ ଗୋଟେ କାଠ ଗଣ୍ଡିଟା ଆଉ। ହଁ ପରା ରେ, ସବୁ ତ ତା ଭାଗ୍ୟର ଦୋଷ, ଆଉ କ'ଣ କରିବ ସେ। କ'ଣ ହେଲା ଲୋ ମା? ଆଜି ସ୍କୁଲରେ କାହା ସାଙ୍ଗରେ ଝଗଡ଼ା କରିକି ଆସୁଛୁ ନା କ'ଣ? ନାଇଁ ହେ ବାପା, ଆଜି ଆମ ସ୍କୁଲରେ ସଜୀବ ଆଉ ନିର୍ଜୀବ ଉପରେ ପଢା ହେଲା ଯେ ମୁଁ କିଛି ବୁଝିପାରିଲିନି। ଆଉ ଥରେ ସାର୍ଙ୍କୁ ପଚାରିଲି ଯେ ବୁଝେଇଲେ, ହେଲେ ବି ମୁଁ ବୁଝିପାରିଲିନି। ସେଥିପାଇଁ ମୋ ମୁଣ୍ଡଟା ଖରାପ ହେଇକି ଅଛି। ଏ ଶୁଣ ରେ, ଝିଅର କଥା ଟିକେ ଶୁଣ ରେ। ସଜୀବ ଆଉ ନିର୍ଜୀବ ଉପରେ ବୁଝିପାରିଲାନି ଯେ ତା ମୁଣ୍ଡଟା ପୁରା ଖରାପ ହେଇକି ଅଛି। ତୁ ବୁଝିଲୁ ମା? ତତେ ମୁଁ ଆଜି ସଜୀବ ଆଉ ନିର୍ଜୀବ ବିଷୟରେ ବୁଝାଉଛି। ଯାହାର ଜୀବନ ଅଛି, ଯେଉଁମାନେ ବଂଶ ବିସ୍ତାର କରିପାରନ୍ତି ସେମାନେ ହେଉଛନ୍ତି ସଜୀବ। ଆଉ ଯେଉଁମାନଙ୍କ ଦେହରେ ଜୀବନ ନାହିଁ, ଯେଉଁମାନେ ନିଶ୍ୱାସ ନେଇପାରନ୍ତିନି, ବଂଶ ବିସ୍ତାର କରିପାରନ୍ତିନି, ସେମାନେ ହେଲେ ନିର୍ଜୀବ। ଏଇ ଦେଖ ତ ଦିନା କକାକୁ ଦେଖ, ଖାଉଛନ୍ତି, କାମ ଦାମ କରୁଛନ୍ତି, ଇଏ ହେଲେ ସଜୀବ। ହେଠି ଦେଖେ ମାଗନା ଦାଦାକୁ ଦେଖେ, ତାଙ୍କ ଝିଅ ତୋ ସାଙ୍ଗ, ଆଉ ଗୋଟେ ତାର କୁନି ଭାଇ ଭଉଣୀଟା ଆସିବ, ତା ମାନେ ସିଏ ସଜୀବ। ହେଇ ଦେଖ ଝୁମୁରି ଖାଉଛି, ତୋ ସାଙ୍ଗରେ ଖେଳୁଛି, ସେ ଗେଲ ହଉଛି, ସିଏ ହେଲା ସଜୀବ। ଆଉ ଗଛ, ତୁ ଏଡ଼ିକିଟେ ଥିଲୁ, ଗଛଟିଏ ଲଗେଇଥିଲୁ, ତୁ ବଢ଼ିଲୁ, ଗଛ ବି ତୋ ସାଙ୍ଗରେ ବଢ଼ିଲା। ତତେ 5 ବର୍ଷ, ଗଛଟାକୁ ବି 5 ବର୍ଷ, ତମେ 2 ଭାଇ ଭଉଣୀ ସଜୀବ। ଏବେ ଶୁଣେ ନିର୍ଜୀବ କଥା। ନିର୍ଜୀବ ଦେଖ, ଇଏ ପାଚେରୀ, କବାଟ, ଇଏ କାଠ ଗୁଣ୍ଡ, ଇଏ ଶେଣି, ଇଏ ବୋତଲ, ଗାମୁଛା, ଚପଲ, କରତ, ଆରି, ଲୁହା କଣ୍ଟା, ଟେବୁଲ, ଆଲଣା, ଇଏ ଗୁଡ଼ି ବାଲି, କାଠ ଫାଟ ଯାହା ଦେଖୁଛୁ, ଏମାନେ ସବୁ ହେଲେ ନିର୍ଜୀବ। କାହିଁ କହିଲୁ? ଏମାନଙ୍କ ଦେହରେ ଜୀବନ ନାହିଁ। ଆଉ ସିଏ ବି ତ କାଠରେ ତିଆରି। ଆଲୋ ମା, ସେ କାଠରେ ଜୀବନ ଅଛି ଲୋ ମା। ସେ ବା ଆମ ଚଳନ୍ତି ଠାକୁର ପ୍ରଭୁ ଜଗନ୍ନାଥ। ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ତାପରେ ବି ସେ କାଠରେ ତିଆରି କି ସଜୀବ ଠାକୁର। ହଁ ଲୋ ମା, ସେ ପରା ଆମ ଚଳନ୍ତି ଠାକୁର। କୁଆଡ଼େ ଯାଉଥିଲ ମା ତୁ? ମୁଁ ଯାଉଛି ରୂପା ବାପା ପାଖକୁ। ତାଙ୍କୁ କହିବି ସେ ମନ ଦୁଃଖ ନ କରନ୍ତୁ। ତାଙ୍କର ହାତ ଗୋଡ଼ ନାହିଁ ବୋଲି ତାଙ୍କୁ ସମସ୍ତେ କାଠ ଗଣ୍ଡି ବୋଲି ଡାକୁଛନ୍ତି। ସେ ବି ତ ଠାକୁରଙ୍କ ପରି ଅଧା ତିଆରି ନା, ତା ମାନେ ସେ ବି ସଜୀବ ଠାକୁର।